ଗଲା ସରିଗଲା ସବୁ ପଇସା ମୋର ସରିଗଲା। ଏଇ ଫର୍ମ ପକେଇ ପକେଇ ଲାଗିଲାଣି ମୋତେ ସବୁ ଫର୍ମ ସରିଯିବ, କିନ୍ତୁ ଚାକିରିଟିଏ ମୋର କେଉଁଦିନ ହେବ କେଜାଣି। ଭଗବାନ ସେ ଦୁଃଖ ମୋର କେବେ ଶୁଣିବେ। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ କରୁଛି ମୁଁ ଆଉ ଗୋଟେ ମୋର ମିନି ବ୍ଲଗ୍କୁ। ସକାଳୁ ଉଠି କ୍ଲାସ୍କୁ ପଳାଇଥିଲି, ଦେନ୍ ଆସିକି ଦେଖିଲା ବସିକି ମୋ ବାବୁ ଏଠି ଏସିକୁ ପୁରା ଚିଲ୍ କରି ଶୋଇଛନ୍ତି ଘୋଡ଼ି ହେଇକି। ତାପରେ ମୁଁ ଏଠି ଏସିକୁ ବନ୍ଦ କରିକି ତାଙ୍କୁ ଉଠେଇ ଦେଇଥିଲି। ତାପରେ ତାଙ୍କର ଏଠି ଆଉଟଫିଟ୍କୁ ରଖିଦେଇଥିଲି, ଦେନ୍ ସେ ବାଥରୁମ୍ ପଳାଇଥିଲେ। ତାପରେ ମୁଁ ଏଠି ଲାଗି ପଡ଼ିଲି ଘର ସଫେଇ କାମରେ, କାରଣ ଲୋକମାନେ ଆସିଲେ ତୁମକୁ ନୁହେଁ ଆଗ ଘରକୁ ଦେଖିବେ, ଘର କେମିତି ରଖିଛି ବୋହୂ। ତାପରେ ଏଠି ଲାଗି ପଡ଼ିଲି ଘରକୁ କ୍ଲିନ୍ କରିବା ପାଇଁ। ତାପରେ ଘରକୁ ପୁରା କ୍ଲିନ୍ କରିଦେଲି, ଆଉ ମୁଁ ଟିକେ ଏଠି ଷ୍ଟାଇଲ୍ ମାରିଦେଲି ଝାଡ଼ୁ ଧରିକି। ତାପରେ ଆମେ ଗୁଡ଼ୁନୁଙ୍କର ମୋର ବାହାରିକି ପଳାଇଥିଲୁ ଟିକେ ଆମର ଫର୍ମ ଦୋକାନରେ ପକେଇବାର ଥିଲା, ନେଟ୍ ଦୋକାନରେ, ସେଥିପାଇଁ ନେଟ୍ ଦୋକାନକୁ ପଳାଇଥିଲୁ। ଦେନ୍ ଘରକୁ ଆସିଥିଲୁ ଭାରି, ଏଠି ପଖାଳ ପେଟ ଖାଇକି ପେଟ ଶାନ୍ତି କରିଦେଲୁ ଆମେ। ଶାନ୍ତି ହେଲା ବସିକି, ଇଆଡ଼େ ବର୍ଷା ମହାରାଜ ଅଶାନ୍ତ ହେଇକି ପୁରା ପଳେଇ ଆସିଥିଲେ ଆଗମନର ସହ। ତାପରେ ମୁଁ ଏଠି ଟିକେ ମୋ ବାରିପଟକୁ ଆସିଥିଲି ଭାରି, ଏଠି ଗଛ ଗୁଡ଼ିକୁ ଟିକେ ତାଙ୍କ ସାଙ୍ଗରେ ମିଶି ଯାଇଥିଲି, ଦେଖୁଥିଲି। ରହୁଛି ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।